Hello friends, welcome to Odia Cat. ଥରେ ଗୋଟିଏ ଛେଳି ଭୋକ ବିକଳରେ ବଣ ଆଡ଼କୁ ପଳେଇ ଆସିଲା। ଆସୁ ଆସୁ ଗୋଟେ ବାଘ ହାବୁଡ଼େ ସେ ପଡ଼ିଗଲା। ତୁ ଭାରି ଭଲ ପିଲାଟା, ମତେ ବହୁତ ଭୋକ ହଉଥିଲା ଆଉ ତୁ ଆସି ପହଞ୍ଚିଗଲୁ। ମୁଁ ତତେ ଖାଇବି। ଛେଳିଟି ଖୁବ୍ ଡରିଗଲା। ଖୁବ୍ ଜୋରେ ଧାଇଁ ପଳେଇବାର ଶକ୍ତି ତା ପାଖରେ ନାହିଁ। ସେ ଗୋଟେ ବୁଦ୍ଧି ପାଞ୍ଚିଲା। ଆଜ୍ଞା, ମୋତେ ଖାଇ ଆପଣ କାହିଁକି ମରିବାକୁ ଯାଉଛନ୍ତି? ଆପଣ ମରିଗଲେ ଏ ବଣକୁ ଆଉ କିଏ ଶାସନ କରିବ? ଆପଣ ମୋତେ ଖାଆନ୍ତୁ ନାହିଁ। ଆରେ, ଖାଦ୍ୟ ଖାଇ କିଏ କୋଉଠି ମରିଗଲାଣି? ଯଦି ମରିଥାନ୍ତେ ତେବେ ଖାଦ୍ୟ କେହି ଖାଆନ୍ତେନି। ଆଜ୍ଞା, ମୁଁ ସମସ୍ତଙ୍କ କଥା କହୁନି, ମୁଁ ମୋ କଥା କହୁଛି। କଣ ସେଇଟା? ଆଜ୍ଞା, ମୋ ବାପାକୁ ଗୋଟେ ବାଘ ଖାଇଲା। ଯେମିତି ବାଘଟା ଖାଇ ଦେଇଛି, ବାଘର ପେଟଟା ଢୋ କିନି ଫାଟିଗଲା। ମୋ ମାଆକୁ ଗୋଟେ ବାଘ ଖାଇଲା, ତା ପେଟଟା ବି ସେମିତି ଢୋ କିନି ଫାଟିଗଲା। ମୋ ଭାଇକି ଗୋଟେ ବାଘ ଖାଇଲା, ତା ପେଟଟା ମଧ୍ୟ ଢୋ କିନି ଫାଟିଗଲା। ମୋ ଭଉଣୀକି ମଧ୍ୟ ଗୋଟେ ବାଘ ଖାଇଲା, ତା ପେଟଟା ବି ମଧ୍ୟ ସେମିତି ଫାଟିଗଲା। ମୋ କଥା ମୁଁ କହିଦେଲି, ଏଥର ଆପଣ ମୋତେ ଖାଇବେ ଯଦି ଖାଆନ୍ତୁ, ମୋର କିଛି ଦୋଷ ନାହିଁ। ବାଘ ଛେଳିଟାକୁ ଭଲ କରି ଦେଖିଲା। ଭାବିଲା, ଯଦି ଏମିତି କଥା ତେବେ ଏଇ ଛେଳିଟାକୁ ଖାଇବି ତାହେଲେ ମୁଁ ତ ବଡ଼ ବିପଦରେ ପଡ଼ିଯିବି। ମୋର ଏଇ ସୁନ୍ଦର ପେଟଟା ବି ଫାଟିଯିବ। ନାଇଁ ରେ, ଯା ପଳା। ସତ କଥାଟା ଆଗରୁ କହିଦେଲୁ, ଭଲ କଲୁ। ଯା, ଗାଁକୁ ଯା। ଛେଳି ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚି ଗାଁ ଆଡ଼େ ସଳ ସଳ ପାଦ ପକାଇଲା। ପଛ ଆଡ଼େ ତାକୁ ବାଘ ଅନେଇ ଭାବୁଥିଲା, ଯାହା ହଉ ବଞ୍ଚିଗଲି। ଛେଳିଟା ଭଲ ପିଲାଟା। ବାଘ ଏଥର ବଣକୁ ଗଲା। ତା ବାଘ ବଂଶ ସିଏ ରକ୍ଷା କରିବା ପାଇଁ ବଣସାରା ବୁଲି ବୁଲି ସମସ୍ତଙ୍କୁ କହିଲା। ଯିଏ ଏଇ ଛେଳିକି ଖାଇବ ତା ପେଟ ଢୋକିନା ଫାଟିଯିବ। ଏକଥା ଶୁଣି ବଣର ବାଘମାନେ ଚମକି ପଡ଼ିଲେ। ଛେଳି ଦେଖିଲେ ସେଦିନ ଠାରୁ ଗୋଟିଏ ଛେଳି ଖାଇଲେ ନାହିଁ। ଛେଳି ଦେଖିଲେ ଲୁଚିଲେ। ଫଳରେ ସେ ଛେଳିକୁ ବଡ଼ ସୁବିଧା ହୋଇଗଲା। ସେ ବଣର ଆହୁରି ଭିତରକୁ ପଶିଲା। ପେଟେ ପେଟେ ଡାଳପତ୍ର ଖାଇ ଖୁସିରେ ରହିଲା।